এটা করলে पानी में पानी पे पानी किसो करतो সরোজ ভাই আনু হইছিলে আগর আর সব করতে দিয়া ঠিক করলে পবিত্র স্থানে এটা করছি হ্যাঁ এ বি গোটে কথা অচ্যুত কোন ଅଛି ତ ନହେଲେ ମରେ ଆମେ ଯଦି କଟି ଯିବା ରକ୍ତାକ୍ତ ରଣ ସଂଗ୍ରାମ ପାଲି ସେତିକିରେ କ'ଣ କଥା ସରିଲା ଆଗକୁ ଆହୁରି ଅନେକ ଘଟଣା ଅଛି ସରୋଜ ଭାଇ ଆଖିରେ ଦେଖିବା ତ ଦୂର କଥା ଶୁଣିଲେ ଦେହର ଲୋମ ଟାଙ୍କୁରି ଉଠିବ ଏ ମହାବାତ୍ୟା ସୁନାମି ପରେ ବି ଲୋକଙ୍କର କିଛି ପରିବର୍ତ୍ତନ ନାହିଁ ସମସ୍ତେ ଅଧର୍ମରେ ପୁରା ଅଛି ତ ପୁରା ଅଛି କରୁଛୁ ଜଗା ବଳିଆ ସୁଭଦ୍ରା ଭଉଣୀକୁ ସାଙ୍ଗରେ ଧରି ଗମ୍ଭୀରା ଘର ରତ୍ନ ସିଂହାସନ ନାହିଁ କାଳେ ନାହିଁ କୌଣସି ପ୍ରକାର ଅନୀତି ମାନେ ନିୟମର କିଛି ଅନିୟମତା ନାହିଁ ଦେଖୁଛ ତ ସରୋଜ ଭାଇ ପରିବାରୀ ମାନଙ୍କ ବୁଝାମଣାର ତାଳମେଳ ନାହିଁ ମନ୍ଦିର ପ୍ରଶାସନ ଆଉ ସେବାୟତ ମାନଙ୍କର ବୁଝାମଣାର ବି ଅଲଗା ଆଉ ଠାକୁରଙ୍କ ରୀତିନୀତିରେ ବି ଅଲଗା ସେଇଥିପାଇଁ ତ ଧର୍ମ ସବୁ ନାହିଁ ଅଧର୍ମ ମାଡ଼ି ଚାଲିଛି ଆଉ ବେଳୁ ସାବଧାନ ନହେଲେ ଦେଖିବୁ 22 ପାହାଚ ତଳେ ବିନ ଖେଳିବ ଆଉ ସୁନାମି ମାଡ଼ି ଆସିବ ଡେରି ହୁଏ ଦେଖିବୁ ତମେ କଣ ଭାବୁଛ କି ସରୋଜ ଭାଇ 12/12/2022 କଣ ଘୁଞ୍ଚିଯିବ ସବୁ ସେ କାଳିଆ ଠାକୁରର ଇଚ୍ଛା ଆମେ ଚାହିଁଲେ କରିପାରିବା କରି କରାଉ ଥାଏ ସେଇ ତାବିନୁ ଅନ୍ୟ ଗତି ନାହିଁ ମଣିଷ ଆମେ ଆମର କଣ ଆରେ ସେଇଆ ନୁହେଁ ତ ଆଉ କଣ ମୁଁ କଣ କହୁଥିଲି କି ସରୋଜ ଭାଇ ଆମ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ବିଶ୍ୱାଳ ପୁଅ ଭାବୁଛି ବୁଡ଼ି ବୁଡ଼ି ପାଣି ପିଉଛି ଆଉ କେହି କିଛି ଜାଣିପାରିବେନି କଳକାରୀ ମାନେ ଶୁଣିଲେ ତୁମ ମୁଣ୍ଡ ଖରାପ ହେଇଯିବ ସରୋଜ ଭାଇ ଆମ ସୋନିଆ ମଉସାଙ୍କ ଅବସ୍ଥା ତ ଦେଖୁଛ ବିଚରା ଚୁଲି କହିଲେ ଚାଳ ନାହିଁ ଅଥଚ ସରକାରୀ ଘର ଲିଷ୍ଟରେ ତାଙ୍କ ନାଁଟା ନାହିଁ କିନ୍ତୁ ଏ ଘର ଭଙ୍ଗା କାଉଣ୍ଟର ଅଛୁଟି ପ୍ରଧାନର ନାଁଟା 1 ନମ୍ବରରେ ଅଛି କଥାଟା ତାହେଲେ ଠିକ ଆଉ ସରପଞ୍ଚ ଅଟା ପିଲା ନେଇ ପୁରା ପାଲା ଲଗେଇ ଆଉ ସେଇଆ କଣ ଖାଇବ ମାଡ଼ ଖାଇବ ଛଡ଼ା ବୁଝିଲୁ ନା ତାକୁ ବେଳ କାଳ ଦେଖି ପାନେ ଦେବାକୁ ହବ ନିଶ୍ଚୟ ଦେବାକୁ ହବ ନା କଣ କହୁଥିଲି କି ସୋନିଆ ମଉସା ଆମକୁ ତମକୁ ଖୋଜୁଥିଲେ ମୁଁ କହିଲି ଭାଇ ଘରେ ଅଛନ୍ତି ସେଇ ତ ଆସିଲେ ସୁକାନ୍ତ ଏଇନେ ତମରି କଥା ପକେଇଥିଲା ବହୁତ ଆଇସ ବହୁତ ଦିନ ବଞ୍ଚିବାର ତ अरे ମୁଁ ତ ଏକା ପାଗଳ ନୁହେଁ ଏ ସର ଏ ଦୁନିଆରେ ମୋ ପରି ଯେତେ ଝିଅ ଅଛନ୍ତି ସମସ୍ତେ ଗୋଟାଏ ଗୋଟାଏ ହେଉଛନ୍ତି ପୋକ ପାଗଳ କଣ କିଛି ମଉସା ତମେ ଏମିତି ବିବ୍ରତ ଥିଲା ପରି ଜଣା ପଡୁଛ
ନିଶ୍ଚୟ କହିଲେ ଏ ମୀରା ସତ୍ୟ କଥା। ଏଇଟା ହଉଛି ଗୋଟେ ଅନ୍ଧ ସମାଜ। ଏ ସମାଜରେ ଯାହାର ଧନ ନାହିଁ, ତାହାର ମାନ ନାହିଁ, କିଛି ନାହିଁ ବାପା, କିଛି ନାହିଁ। ଆରେ ମଉସା ଯେତେ ଜ୍ଞାନୀ ହେଲେ ବି ଯାହା ପାଖରେ ଧନ ନାହିଁ, ଟଙ୍କା ନାହିଁ, ତାହାର କିଛି ନାହିଁ ବାପା। ମଉସା ତମେ ତ ପିଲାଠୁ ଭଳି ଶୁଣି ଆସିଥିବ ଏ ଗରିବ ମାଇପ ସବୁରି ଶାଢ଼ୀ। ସମୟର ପରିବର୍ତ୍ତନ ଆସିବ ଆଉ ସେଇଦିନ এই ସମାଜର ଅନ୍ଧ କୁସଂସ୍କାର ଯେତେ ପ୍ରକାର ଅନ୍ଧ ନିୟମ ଅଛି ସବୁ କିଛିର ଦୂରୀଭୂତ ଆଉ ସେଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସବୁ କିଛି ସହିଯିବାକୁ ଘରେ ସର ସେଇ ଦିନକୁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏ ଅନ୍ଧ ସମାଜ ଯେଉଁଦିନ ବାଲ୍ୟ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରି ବିଧବା ବିବାହକୁ ସ୍ୱୀକୃତି ଦେବ, ସରକାରକୁ ସ୍ୱୀକୃତି ଦେବ। ଅପେକ୍ଷା କରିବାକୁ ପଡ଼ିବ। আমার স্টাইল ଆଇପା ଅମଳର ରୀତିନୀତି ନିୟମ আগল করতে মনে না ସେ ଅନ୍ଧ ନୀତି ନିୟମକୁ ମାନି ଚଳୁଛନ୍ତି। यार परिवर्तन दरकार आमको एप्रति सावधान होगा पड़ो ता नहले आम रूपा परी अनेक झील भी अधीन अकाल झड़ी पड़े उठीगले चिल बसुचे घरे बुआ चेउल पड़ा पाठ चाट पड़े शिक्षित कर अरे से हेउची पाठ तथापि ये बोलवा सरपंच कर्तव्य बाल्य विधवारे कही এই বয়সে মো ঝিওর হাত ধরিବାକୁ চেষ্টা করছি। মৌসা এই ওয়ার্ড মেম্বর অতুটি প্রধান লগাই দেই ମୋ ଝିଅର ମୁଣ୍ଡ ନଷ୍ଟ କରିବାକୁ ଚାହୁଁଛି। ମଉସା ପଶି ପାରିଲେ ବିଷ ଦେଇ ମାରିବି। ମଉସା ଯଦି ବିଷ ଦେବାକୁ ଟିକେ କରିବି ତାହେଲେ ଏଇ ହାତରେ ମୁଁ ତାକୁ ମାରିଦେବି। ମଉସା ତଥାପି ଏମାନଙ୍କର ହାତରେ ସ୍ଥାନକୁ ଆମ ଦେବୀ ମହେଶ୍ୱର ଦେବୀ ନାହିଁ। ଆପଣଙ୍କର କିଛି ଆପତ୍ତି ନଥିଲେ ବାପାକୁ ମୁଁ ଆମ ଘରକୁ ବୋହୂ କରି ନେଇଛି ମୋ ସାନ ଭାଇ ଶୁଭକାନ୍ତର ସମ୍ପତ୍ତି ପାଇଁ ସେ ଏ ଘରର ମୂଳ ସରୋଜ ଭାଇ